ଆଜି ମୋତେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା। ଆଖି ଆଗରେ ମୋର ପଡ଼ିଗଲା ମାର୍କେଟରୁ ଆଣିଥିବା ଫ୍ରେଶ୍ ରୋହି ମାଛ। ଭାବିଲି ଏଇ ରୋହି ମାଛରେ ଯାଉଛି କିଛି ଚଟପଟା ବନେଇବି ବୋଲି। ରୋହି ମାଛକୁ ଭଲରେ ଧୁଆଧୁଇ କରିଦେଲି। ଗୋଟେ ପ୍ଲେଟ୍ରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଗରମ ମସଲା, ଚାଉଳ ଚୁନା, ଆମଚୁର ପାଉଡ଼ର, ଲେମ୍ବୁ ରସ, ଅଦା ରସୁଣ ବଟା, ଧନିଆ, କଞ୍ଚାଲଙ୍କା ପେଷ୍ଟ ଆଉ କିଛି ତେଲ ନେଇକି ଭଲରେ ଗୋଳେଇ ଦେଲି। ତାକୁ ମାଛ ଉପରେ ଗୋଟେ କୋଟ୍ କରିକି କିଛି ସମୟ ରଖିଦେଲି। କିଛି ସୁଜି ନେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଗୋଳେଇ ଦେଇକି ମାଛ ଉପରେ ସେ ସୁଜିକୁ ଟିକେ ଓଲଟ ପାଲଟ କରିକି ସବୁଆଡ଼େ ଲଗେଇଦେଲି। ସୋରିଷ ତେଲ ନେଲି, କାରଣ ସୋରିଷ ତେଲରେ ଏଇ ଆଇଟମ୍ଟା କଲେ ବହୁତ ହି ଭଲ ଲାଗିବ। ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ଦେଇକି ବନେଇଦେଲି ରାଭା ଫିସ୍ ଫ୍ରାଏ। ସର୍ଭ କରିଦେଲି ତାକୁ ଧନିଆ ପୁଦିନା ପତ୍ର ଚଟନି, ଟମାଟୋ ସସ୍ ଆଉ ସ୍ଲାଇସ୍ ଓନିଅନ୍ ସହିତ। ଗୋଟେ ଜିନିଷର କମି ରହିଗଲା, ଯାହାର ରସ ଏଇ ମାଛ ଭଜା ଉପରେ ଟିକେ ପକେଇ ଖାଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ବହୁତ ହି ଟେଷ୍ଟ ଥିଲା। ଉପର ବହୁତ କ୍ରିସ୍ପି ଥିଲା ଆଉ ଭିତର ବହୁତ ସଫ୍ଟ ଆଉ ଜୁସି ଥିଲା। ଖାଇକି ମଜା ଆସିଗଲା।